ଏଥର ଲୋକମାନେ ନେତୃତ୍ୱ ନେବେ ମୁଁ ସବୁବେଳେ କହିଛି, ଏଥର ଦଳ ନେତୃତ୍ୱ ନେବନି। ଆମେ ଦଳ ଚେଷ୍ଟା କରି ସେକେଣ୍ଡକୁ ଆସିଗଲୁ। ଆମେ 19ରେ ଆମେ ଅଲ୍ଟରନେଟିଭ୍ ନଥିଲୁ, ତେଣୁ ଲୋକ ଆମକୁ ଭୋଟ ଦେଇପାରୁନଥିଲେ। କଂଗ୍ରେସ ସେଭଳି କିଛି ତା'ର ବିଶ୍ୱାସଭାଜନ ହୋଇପାରିଲାନି, ତାକୁ ଲୋକ ଭୋଟ 20 ବର୍ଷ ଦେଲେନି। ଅଲ୍ଟରନେଟିଭ୍ ହେଲେ ବି ଅଲ୍ଟରନେଟିଭ୍ ଆମେ ଯେବେ ହେଇଛୁ ଯେଉଁ ରାଜ୍ୟରେ କେନ୍ଦ୍ରରେ ଆମେ ତା ପରଥର ଆମେ ସରକାର କରିଛୁ। ଏକା ଲେବରେ ଆମେ ଅଲ୍ଟରନେଟିଭ୍ ଦେଶରେ ହେଲୁ, ଛୁଆ ଲେବରେ ଆମେ ସରକାର କଲୁ, 1 ନମ୍ବର ଦଳ ହେଲୁ। ଏବଂ ଆଜି ଯେଉଁ ବିରୋଧୀ ହାୱା ଅଛି, ଏ ହାୱା ଲୋକ ଇଏ ଆକ୍ରୋଶର ବିସ୍ଫୋରଣ ହେବ, ଅସନ୍ତୋଷର ବିସ୍ଫୋରଣ ହେବ। ଏବଂ ଲୋକ ଏବେ କରିବେ, ଲୋକ ଦାୟିତ୍ୱ ନେବେ, ଲୋକ କରିବେ। ବିଜେପି ଲୋକଙ୍କ ସାଙ୍ଗରେ ରହିବ, ବିଜେପି ଲୋକଙ୍କ ସାଙ୍ଗରେ ରହିବ। ବିଶ୍ୱାସ ଲୋକଙ୍କର ମନରେ ଯେଉଁ ଆତ୍ମବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ତାକୁ ଆଉ ଟିକେ ଦୃଢ଼ କରିବ। ଟିକେ ମହିଳାମାନଙ୍କର ମନର ପରିବର୍ତ୍ତନ ଆସିସାରିଛି। ସେମାନଙ୍କୁ ବହୁତ ଦିନ ମହିଳାମାନଙ୍କୁ ଭୁଲ ତଥ୍ୟ ଦିଆହେଉଥିଲା, ଭୁଲ ଭ୍ରାନ୍ତି ତାଙ୍କ ମନରେ ପୁରା ହେଉଥିଲା। କେନ୍ଦ୍ର ସରକାରର ଯୋଜନାକୁ ସେମାନେ ଏଠି ଆମ ମାଆ ଭଉଣୀମାନଙ୍କୁ ତାକୁ ଅଲଗା ଚିତ୍ରଣ କରୁଥିଲେ, ଅଲଗା ବାବଦରେ ତାଙ୍କୁ ବୁଝାଉଥିଲେ, କହୁଥିଲେ। ତେଣୁ ସେ ବାବଦରେ ବର୍ତ୍ତମାନ ସମସ୍ତେ ସଚେତନ ହୋଇଗଲେଣି, ଆଉ ସମସ୍ତେ ଇଏ ଯେଉଁ ମହିଳାମାନଙ୍କୁ ଶୋଷଣ କରାହେଉଛି, ଯେଉଁ ଆର୍ଥିକ ଶୋଷଣ କରାହେଉଛି, ଯେଉଁ ଅର୍ଥରେ ଯେଉଁ ହଜାର ହଜାର କୋଟି ଟଙ୍କା ଆସୁଛି, ଯେଉଁଭଳି ଭାବରେ ସେମାନେ ତାଙ୍କର ଗୋଟେ ପୁରା ରାକେଟ୍ ଯାହା କୁହାଯାଏ, ଯୋଜନା ଦ୍ୱାରା ମହିଳାମାନଙ୍କର ଅର୍ଥକୁ ଯେଉଁମାନେ ଆତ୍ମସାତ କରୁଛନ୍ତି, ଏବଂ ଯେଉଁମାନେ ତାଙ୍କ ଅର୍ଥରେ ଆଜି ତାଙ୍କ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ, ମହିଳାମାନେ ବୁଝିସାରିଲେଣି। ମହିଳାମାନଙ୍କୁ ଯେଭଳି ଭାବରେ ତାଙ୍କ ପଇସାକୁ ବାଟମାଣା କରାହେଉଛି, ତାଙ୍କ ପଇସାକୁ ଆତ୍ମସାତ କରାହେଉଛି, ସେମାନେ ବୁଝିଗଲେଣି। ତେଣୁ ସେମାନେ ଆଉ ବିଜେଡ଼ି ସାଙ୍ଗରେ କେହି ମାନସିକ ସ୍ତରରେ ନାହାନ୍ତି କି ଫିଜିକାଲି ନାହାନ୍ତି କୌଣସି। ସେମାନେ ପୁରାପୁରି ତାଙ୍କୁ ଯେଉଁ ସମର୍ଥନ ଭୋଟ ବ୍ୟାଙ୍କ ବୋଲି ଭାବୁଥିଲା ବିଜେଡ଼ି, ଆଜି ଭୋଟ ବ୍ୟାଙ୍କ ଆଉ ମହିଳାମାନେ ଆଉ ନାହାନ୍ତି ତାଙ୍କର ଭୋଟ ବ୍ୟାଙ୍କ। 3 ଦିନରେ ପରିବର୍ତ୍ତନ, 3 ଦିନରେ ପରିବର୍ତ୍ତନ ହୁଏ। 3 ମାସ ତ ବହୁତ ଲମ୍ବା ସମୟ ଅଛି, 3 ଦିନ ତ ପରିବର୍ତ୍ତନ ସବୁ, 2 ଦିନ 3 ଦିନ ନ ହୁଏ, 5 ଦିନ ହୁଏ। ଲୋକ ମନସ୍ଥିର ଯେଉଁ ମୁହୂର୍ତ୍ତରେ କରିବେ ସେବେ ପରିବର୍ତ୍ତନ ହେବ। କରିବ ମୋଦିଙ୍କ ଉପରେ ଲୋକଙ୍କ ବିଶ୍ୱାସ ନଥିଲେ ଓଡ଼ିଶାରେ, ଦେଶର ସବୁଠୁ ଅଧିକ ଲୋକ ସମର୍ଥନ ମୋଦିଙ୍କର ଓଡ଼ିଶାରେ ଅଛି, ଭାରତବର୍ଷ ଭିତରେ। ଭାରତବର୍ଷ ଏତିକି ପପୁଲାରିଟି, 76%-86% ପପୁଲାରିଟି, ଏଇଟା କେଉଁ ରାଜ୍ୟରେ ଏଇ 4-5-6 ମାସ ଭିତରେ କୌଣସି ସର୍ଭେରେ ଆସିନି, ଯେଉଁଟା ହାଇଏଷ୍ଟ ପପୁଲାରିଟି। ଯେମିତି ବିକାଶର ଅନ୍ୟ ନାମ ବିଜେପି, ବିଜେପି ମାନେ ବିକାଶ, ସେମିତି ମୋଦି ମାନେ ଲୋକଙ୍କ ବିଶ୍ୱାସର କେନ୍ଦ୍ରବିନ୍ଦୁ। ଯେଉଁ ସ୍ଲୋଗାନ ସେ ଦେଲେ, ସବକା ସାଥ ସବକା ବିକାଶ ସବକା ପ୍ରୟାସ ସବକା ବିଶ୍ୱାସ, ଏଇଟା ଆଜି ଗୋଟେ ଆନ୍ଦୋଳନରେ ପଡ଼ିଲା, ରିଭଲ୍ୟୁସନ୍, ବିଶ୍ୱାସର କେନ୍ଦ୍ରବିନ୍ଦୁ ହୋଇଗଲା। ଯେମିତି ସ୍ୱଚ୍ଛ ଭାରତରେ ସେ କହିଲେ, ସେଇଟା ରିଭଲ୍ୟୁସନ୍ ହୋଇଗଲା। ସବୁ ବିଷୟ ଯେଉଁଟା ସେ କହିଛନ୍ତି, ସେଇଟା ଲୋକଙ୍କ ପାଖରେ ବିଶ୍ୱାସର କେନ୍ଦ୍ରବିନ୍ଦୁ ହୋଇଗଲା। ଓଡ଼ିଶାରେ 86 ଲକ୍ଷ ଲୋକ ପାଇଖାନା ପାଇବେ, ଏ କଥା ଲୋକ ଗପ ଶୁଣୁଥିଲେ। ଅଗଷ୍ଟ 15 ସବୁ ସ୍କୁଲରେ, ମାନେ ଗାର୍ଲସ ହାଇସ୍କୁଲରେ ହେଇଯିବ, କୋ ଏଜୁକେସନ୍ ସ୍କୁଲରେ ହେଇଯିବ, ଗୋଟେ କ୍ୟାଲେଣ୍ଡରରେ ହେଇଗଲା ବୋଲି ଲୋକ ବିଶ୍ୱାସ କଲେ। ଯାହା କହିବା ତାକୁ କରିବା, କେବଳ ବୋର୍ଡ ମାରିବାନି, ପ୍ରଚାର କରିବାନି, ବୋର୍ଡ ପ୍ରଚାରରେ ହୁଏନି, କାମ କରିବାକୁ ପଡ଼େ। ସେଥିପାଇଁ ନିଷ୍ଠା ଦରକାର, ସେଥିପାଇଁ ପରିଶ୍ରମ ଦରକାର, ଏବଂ ସେଥିପାଇଁ ଆତ୍ମବିଶ୍ୱାସ ଦରକାର। ସାର୍, ଗତକାଲି ଆପଣ ସାମାଜିକ ସମ୍ମିଳନୀ କରିବା କିଛି ସମୟ ପରେ ପରେ ବିଜେଡ଼ି ଗୋଟେ ପ୍ରେସ୍ ରିଲିଜ୍ ଜାରି କଲା ଯେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେଲେ, ଇଏ ସାର୍ କ'ଣ ଭୟ କି? ତେଲେଙ୍ଗାନା ଭୟ ଘାଲିଲା କି ବିଜେଡ଼ିକୁ? କାହିଁକି ନିଜର ଫୋନ୍ କରିକି ଶୁଭେଚ୍ଛା ଦେଲେ? ସେଇଟା ମୁଖ୍ୟମନ୍ତ୍ରୀକି ଆପଣ ପଚାରିବେ ନା, ସେଇଟା ମୁଁ ତାର ଉତ୍ତର କ'ଣ ଦେବି? ମୁଖ୍ୟମନ୍ତ୍ରୀ ତା ଉତ୍ତର ଦେବେ, ସେ କାହିଁକି ଶୁଭେଚ୍ଛା ଜଣେଇଲେ, କାହିଁକି ଜଣେଇଲେ, କ'ଣ ପାଇଁ ଜଣେଇଲେ, ମୁଖ୍ୟମନ୍ତ୍ରୀ କହିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।